ବରଫରେ ଜୀବନ ଯାପନ କରୁଥିବା ଲୋକମାନଙ୍କ ଲାଇଫଷ୍ଟାଇଲ ଦେଖିବା ପାଇଁ ରେଡି ହେଇଯାଆନ୍ତୁ। ନମ୍ବର 1, ଯେତେବେଳେ ଲୁଗା ସଫା କରିସାରି ଶୁଖେଇତେ ନେଇଯାଆନ୍ତି ସେତେବେଳେ ପୁରା କାଠ ପରି ଟାଣ ହୋଇଯାଏ। ନମ୍ବର 2, ଯେତେବେଳେ ଏଇଠିକା ଲୋକ ଚୁଟି ଧୋଇ ବାହାରକୁ ବୁଲିବା ପାଇଁ ଯାଆନ୍ତି ଚୁଟି ପୁରା ଫ୍ରିଜ ହେଇଯାଏ, ସିଧା ହୋଇଯାଏ। ନମ୍ବର 3, ତୁମେ ଯଦି ଗୋଟେ ଅଣ୍ଡାକୁ ଭାଙ୍ଗି କିଛି ସେକେଣ୍ଡ ଏମିତି ରଖିବ ସେ ଆଇସରେ କନଭର୍ଟ ହେଇଯିବ। ନମ୍ବର 4, ତୁମେ ଯଦି 2-3 ଦିନ ଧରି ତୁମ କାରକୁ ୟୁଜ କରିବନି ତାହେଲେ ତୁମ କାର ଅବସ୍ଥା ଏମିତି ହୋଇଯିବ। ନମ୍ବର 5, ତୁମେ ଯଦି ସେଇଠିକା ଲାଗିଥିବା ଲୁହା ପୁଲକୁ ଜିଭରେ ଟଚ୍ କରିବା ପାଇଁ ଟ୍ରାଏ କରିବ ଏମିତି ଲାଗିଯିବ ଥଣ୍ଡାରେ। ନମ୍ବର 6, ତୁମେ ଯଦି କୌଣସି ଫଳକୁ କିଛି ସମୟ ପାଇଁ ଖୋଲାରେ ଛାଡ଼ିଦେବ ସେ ଏତେ ଟାଣ ହୋଇଯିବ ଯେ ତା ଦ୍ୱାରା କଣ୍ଟା ବି ମାରି ପାରିବ। ନମ୍ବର 7, ତୁମେ ଯଦି ପିଇବା ପାଣିକୁ କିଛି ସମୟ ପାଇଁ ଖୋଲାରେ ଛାଡ଼ିଦେବ ତାହେଲେ 2-3 ସେକେଣ୍ଡରେ ସେ ବରଫ ହେଇଯିବ। ନମ୍ବର 8, ତୁମକୁ ଯଦି ହୋଲି ଖେଳିବାର ମନ ହବ ତାହେଲେ ପିଚକାରୀରେ ଭରିବ ପାଣି ଆଉ ବାହାରିବ ବରଫ। ନମ୍ବର 9, ତୁମେ ଯଦି କାର ଭିତରେ ବସି ୱିଣ୍ଡୋକୁ ଖୋଲିବ ତାହେଲେ ବରଫ ପାଣିରୁ ଲେୟାର ବନିଯିବ, ସେଇଟା ହାତ ମାରିଲେ ବି ଭାଙ୍ଗିଯିବ। ନମ୍ବର 10, ତୁମେ ଯଦି ଗରମ ପାଣିକୁ ହାୱାରେ ଫୋପାଡ଼ିବ ତାହେଲେ ସେଇଟା ଏମିତି ନାଜାରା ସୁନ୍ଦର ଦେଖାଯାଏ।